Ubi suara manggala maya sehisi ba bisa ku kari lepana. ସେ ଜୀବକୁ ବିବାହ କରି କେବେ ହେଲେ ଖୁସିରେ ରହିବ ନାହିଁ ମା, ସେ କେବେ ହେଲେ ଖୁସିରେ ରହିବ ନାହିଁ। ଶୁଣ ମା, ଏଥିପାଇଁ ଏଥିପାଇଁ ତୁମେ କେବେ ପିତାଙ୍କୁ ପଚାରିଛ ମା? ଏଥିରେ ଏଥିରେ ଆମ ପିତାଙ୍କର କ'ଣ ରହିବ ସମ୍ମାନ? ଲଜ୍ଜା ଲାଗୁନି ମୋକୁ ତୁମର ମା? ଶୁଣ, ଆମ ସତୀ ସେ ଲଙ୍ଗଳା ଜଟିଆ ଶିବକୁ ବିବାହ ହୋଇ କ'ଣ ଖାଇବ କ'ଣ ପିନ୍ଧିବ ତାହା କେବେ ଚିନ୍ତା କରିଛ ମା? ତାହା କେବେ ଚିନ୍ତା କରିଛ? ଶୁଣ, ସେ ବନରେ ରହିବ, ଶୋଇବା ଗଛ ମୂଳେ, ଖାଇବା ଫଳ ମୂଳ ପତ୍ର। ଏଥିରେ ଏଥିରେ କ'ଣ ଆମ ସତୀ ଖୁସିରେ ରହିବ ମା? ଏଥିରେ କ'ଣ ଆମ ସତୀ ଖୁସିରେ ରହିବ? କନ୍ୟା ହେଉଛି ମୋର, ମୁଁ କ'ଣ ସତୀର ଅମଙ୍ଗଳ କରେ ନାହିଁ? କୃତିକା, ମୁଁ ନିଶ୍ଚୟ ଆମ କନ୍ୟା ସତୀକୁ ଦେବି ସେଇ ଶିବଙ୍କ କରରେ। ମା, ତୁମେ କଥା ଟିକେ ବୁଝିବାକୁ ଚେଷ୍ଟା କର। ମା, ତୁମେ କଥା ଟିକେ ବୁଝିବାକୁ ଚେଷ୍ଟା କର। କୃତିକା, ସବୁବେଳେ ସେ ମହାକାଳଙ୍କ ନାମକୁ ତୁମେ ତୁଣ୍ଡରେ ଉଚ୍ଚାରଣ କରୁଛ କ'ଣ ପାଇଁ ମା? କାହିଁକି କାହିଁକି ନା, ମୋ ସତୀ ହେବ ତାଙ୍କର ପତ୍ନୀ, ସେଇଟା ସମ୍ପୂର୍ଣ୍ଣ ଅସମ୍ଭବ। ସ୍ୱାମୀ, ସେ ଲଙ୍ଗଳ ମହାଦେବ ହଉଛି ନିଜ ନଗଣ୍ୟ, ସେ କେବେ ହେଲେ ମୋ କନ୍ୟା ସତୀ ପାଇଁ ହୋଇପାରିବ ନାହିଁ ଯୋଗ୍ୟ। ସ୍ୱାମୀ, ତମାନେ ତୁମେ ଦେବଦେବ ମହାଦେବଙ୍କୁ ଯୋଗ କରନି। ସେ ଶିବ ନାମ ତୁଣ୍ଡରେ ଉଚ୍ଚାରଣ କଲେ ମୁଁ ତୁମକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ବାଧ୍ୟ ହେବି।
ସେଇଟାକୁ ଜଣା ନାହିଁ ମାନ ସମ୍ମାନ ତେଜିସ କରି ଦେବ ସଭାରେ ମୋତେ କରିଲା ଅସମ୍ମାନ ଏତେ ଗର୍ବତାର ଏତେ ହୁଙ୍କର ସମସ୍ତଙ୍କ ଜମାତଙ୍କ ସମ୍ମୁଖରେ ମୋତେ କେବେ ହେଲେ ନ କରିଲା ପ୍ରଣାମ କେବେ ନୁହଁ କେବେ ନୁହଁ ସ୍ୱାମୀ ତୁମେ ତାଙ୍କୁ ପ୍ରଶଂସା କରି ନ ପାର କିନ୍ତୁ ନିନ୍ଦା ଭର୍ଷଣ ଦେବାର ତୁମର ଅଧିକାର ନାହିଁ ସ୍ୱାମୀ କାରଣ ସେ ହେଉଛନ୍ତି ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ ମହାଦେବ ସ୍ୱାମୀ ମୋ ସତୀ ହେବ ସେଇ ଶିବଙ୍କ ଘରଣୀ ମାଡ଼ ଦେଲି ମାଡ଼ ଆଉ ଦରକାର ପଡ଼ିଲେ ମୁଁ ତୁମକୁ ଜୀବନରୁ ଶେଷ କରିଦେବି ଶେଷ କରିଦେ ତୁମକୁ ସେ ଯୋଟିଏ ମହାଦେବ ସ୍ୱଧର୍ମ ସଭାରେ ମୋତେ ଦେଇଛି ଅପମାନ ମୁଁ ତାକୁ କେବେ ନ କରିବି କ୍ଷମା ନେବି ନେବି ମୋ ଅପମାନର ଚରମ ପ୍ରତିଶୋଧ ନିଭାଇଲ ଦେବି ଶିବଙ୍କର ନାମ ରଖିବ ଏହି ତ୍ରିପୁର ଏଗାର କରିଛି କୁଠାର ମାରିଛି ଲଙ୍ଗଳା ଶିବ ତାର ନାହିଁ ଜ୍ଞାନ ତାହାର ସେଟା ନ ହେବ କାହାର ବର ନାହିଁ ଜ୍ଞାନ ତାହାର ଦିଅନ୍ତି ସମ୍ମାନ ମୋହର ଚରଣେ ତ୍ରିପୁର ଜନ ଦିଅନ୍ତି ସମ୍ମାନ ମୋହର ଚରଣେ ସଭା ମଧ୍ୟ ଅସମ୍ମାନ କଲ କାଳ ଦେଲା ତାକୁ ଘସି ଶଶି ଧରିଛି ଶିର ସେଟା ତନ୍ଦର ଅଟେ ତାକର ହେ ଶଶି ଧରିଛି ଶିର ନାଇ ରଣି ନାଇ ମୁଁ ତାକୁ ବସାଇ ଦେବି ତଳ ପାହାଚରେ ଶିବ ନାମ ଲିଭାଇ ଦେବି ଏ ତ୍ରିପୁର ମଧ୍ୟର କରଣ କରଣ ମୋ ହେଉଛି ବ୍ରହ୍ମଙ୍କ ପୁତ୍ର ଦକ୍ଷ ପ୍ରଜାପତି ଯୋଉଟା ଚାହେଁ ଠିକ ସେଇଆ ହିଁ କରିଥିଲେ ତୁମେ ସେଇ ଦେବଦେବ ମହାଦେବଙ୍କୁ ସମ୍ମାନ ନ ଦେଇପାର କିନ୍ତୁ ଘୃଣା ଭର୍ଷଣା ଦିଅ ନାହିଁ ଯାହାକୁ ତ୍ରିପୁର ଦେଉଛି ଭକ୍ତିର ସମ୍ମାନ ତୁମେ ତାଙ୍କଠାରୁ ମାଗିବାକୁ ଚାହୁଁଛ ସମ୍ମାନ ନାଇଁ ସ୍ୱାମୀ ସେ ପରା ହେଉଛନ୍ତି ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଦେବ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ସ୍ୱାମୀ ମୋ କଥା ମାନି ସେଇ ଭୋଳାନାଥଙ୍କ ସଙ୍ଗରେ କେବେ ନ କରିବ ଦନ୍ତ ନହେଲେ ହୋଇବ ପ୍ରଳୟ ଗର୍ବ ଅହଙ୍କାର ସେ ପୁଣି ସେ ଦେବଦେବ ମହାଦେବଙ୍କୁ ରଖୁଛନ୍ତି ଉଚ୍ଚରେ ପୁଣି କହୁଛନ୍ତି ବିବାହ ଦେବେ ଆମର ସାନ ଭଉଣୀ ସତୀକୁ ପିତା ତୁମେ କହ ପିତା ଏଥିରେ କଣ ରହିବ ଆମର ସମ୍ମାନ ଏହା ସମ୍ପୂର୍ଣ୍ଣ ଅସମ୍ଭବ ପିତା ମୁଁ ଏହା କେବେ କରାଇ ଦେବିନି କାରଣ ସେ ସତୀ ହେଉଛି ମୋ ସାନ ଭଉଣୀ ମୁଁ କେବେ ସେ ନଙ୍ଗଳା ଜଟିଆ ଥିବାକୁ ତାହାର ବିବାହ ଦେଇପାରିବି ନାହିଁ ଏହା ସମ୍ପୂର୍ଣ୍ଣ ଅସମ୍ଭବ ପିତା ଏହା ହେଉଛି ସମ୍ପୂର୍ଣ୍ଣ ଅସମ୍ଭବ କୃତିକ ଠିକ କହିଛି କୃତିକ
ସେଇଟା ମୋର ଜମାତ ହବା ପାଇଁ ସବୁ ନଯୋଗ୍ୟ। ମୋ ସାଇ ନ ଦେବି ମୋ ତାକୁ କେବେ ସୁଧର୍ମ ସଭାରେ। କରଣ ଦେବ ସଭା ମଧ୍ୟ ସେ ମୋତେ ଦେଇଛି ଅପମାନ। ନେବି ମୋ ଅପମାନର ଚରମ ପ୍ରତିଶୋଧ। କରଣ ମୋ ହେଉଛି ବ୍ରହ୍ମଙ୍କ ପୁତ୍ର ଦକ୍ଷ ପ୍ରତାପ। ଯୋଉଟ ଚାହେ ଠିକ ସେୟା ହିଁ କରିଥା। ନାରାୟଣ ନାରାୟଣ ଅବଶ୍ୟ ସ୍ୱାର୍ଥ ଅର୍ଥ କିଛି ଲୋଡ଼ା ନାହିଁ ମୋର ଅଗ୍ରଜ। ମୁଁ ଯାହା ଦେଖିଥାଏ ଏବଂ ଯାହା ଶୁଣିଥାଏ ତାହା ହିଁ କେବଳ ସତ୍ୟ କଥା ପରିପ୍ରକାଶ କରିବାକୁ ଆସିଥାଏ। କଣ ସତ୍ୟ କଥା କହିବାକୁ ଅଛୁ? ତୁ କଣ କଡ଼ା ଘରେ ଚୋର ବୋଲିବା ପାଇଛୁ? ନାରାୟଣ ନାରାୟଣ ଦେଖ ଦେଖ ଏ ଦେବର୍ଷି ନାରଦ ସଦା ସର୍ବଦା ଅପ୍ରିୟ ସତ୍ୟ କଥା କୁହେ ବୋଲି ସେମାନେ କୁହନ୍ତି। ଏ ଦେବର୍ଷି କୁଆଡ଼େ ଗୋଟେ କଳିଆ କଣ ସତ୍ୟ କଥା କହିବା ପାଇଁ ଚାହୁଁଛ? ଶୀଘ୍ର ମୋ ଆଗରେ ପ୍ରକାଶ କର। ନାରାୟଣ ନାରାୟଣ ମୁଁ କଣ କହୁଥିଲି କି ମୁଁ ଏଇ ଦେବଦେବ ମହାଦେବଙ୍କର କଣ କହିଲି ତୁ? ମୋର ସାନୁ ଜହରି ମୋର ସମ୍ମୁଖରେ ତୁ ସେ ଶିବ ନାମ କରୁଛ ଚରଣ। ନାରାୟଣ ନାରାୟଣ ନା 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 ମୁଁ ଆମ ଆମ ସତୀ କଥା କହୁଛି ଅଗ୍ରଜ। ସତୀ ସତୀ କଥା କୋଉଠି କହିବାକୁ ଚାହୁଁଛୁ ତୁ? ଅବଶ୍ୟ ନାରାୟଣ ନାରାୟଣ ଅଗ୍ରଜ ଗୋଟି ଗୋଟି କରି ଆପଣ 60 ଗୋଟି କନ୍ୟାକୁ ଜନ୍ମଦାନ ଦେଇ ଜନ୍ମଦାତା ପଣରେ ଏହି ଜଗତରେ ବିଜୟ କେତନ ଉଡ଼ାଇଛନ୍ତି। ସବୁ କନ୍ୟାକୁ ତ ଆପଣ ବିବାହ ସମ୍ପାଦନ କରିଦେଇଛନ୍ତି, ଛଣି ରହିଯାଇଛି ସେ ହେଉଛି ଆମ ସୁନ୍ଦରୀ କନ୍ୟା ସତୀ। ସେ ତ ବର୍ତ୍ତମାନ ଆଉ ଯୁବତୀ କନ୍ୟା ହୋଇ ନାହିଁ, ଯୁବତୀ ହୋଇସାରିଛି। ଏ ଯୁବତୀ ସମୟରେ ଗୋଟିଏ ଉପଯୁକ୍ତ ବରପାତ୍ରଟି ଖୋଜି ତାର ବିବାହ ବନ୍ଧନ କାର୍ଯ୍ୟଟା କରିଦେଲେ କେମିତି ହୁଅନ୍ତା? କଥା ତ ମୋ ଦିନେ ହେଲେ ବି ଚିନ୍ତା ବି କରିନଥିଲି। ଆମ କନ୍ୟା ସତୀ ଯେ ଆଜି ଯୁବତୀ ହେଇସାରିଛି, ହେଲେ ତା ପାଇଁ ନିଶ୍ଚୟ କନ୍ୟା ବରପତ୍ରଟି ଯୋଗାଡ଼ କରିବାକୁ ପଡ଼ିବ। ହେଲେ ସେ ବରପତ୍ରଟି ମୋ ନିଶ୍ଚୟ ଯୋଗାଡ଼ କରିବି। ହେଲେ କିପରି କରିବା ପାଇଁ କିପରି ବରପତ୍ର ଯୋଗାଡ଼ କରିବି? ନାରାୟଣ ଅବଶ୍ୟ ଈଶ୍ୱର ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆମର ଅଲି ଅଲି କନ୍ୟା ସତୀକୁ ଅତି ଶୀଘ୍ର ବିବାହ କରି ମହା ଦାନ କରି କନ୍ୟାଦାନ ପଣରେ ଆପଣ ମହାନ ହୋଇଯାଆନ୍ତୁ ଅଗ୍ରଜ, ମହାନ ହୋଇଯାଆନ୍ତୁ। କନ୍ୟାଦାନ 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 ଟେ ମହାପୁଣ୍ୟ ହେ ମୋ ଅଗ୍ରଜ ହେ ମୋ ଅଗ୍ରଜ। କନ୍ୟାଦାନ
ଗୋଟି ଗୋଟି କରି ଅଣସ ଠିକନା ଦେବତାଙ୍କ କରି ଦେଇଅଛ ସିନା ଗୋଟି ଗୋଟି କରି ଅଣସ ଠିକନା ଦେବତାଙ୍କ କରି ଦେଇଅଛ ସିନା ଏବେ କର ଅନୁମାନ ମନ ମନ କନ୍ୟାଦାନ ହେ କନ୍ୟାଦାନ ସତୀ ପାହାଇଁ ପତି ଭୋଜ ହେ ଝଟତି କେଉଁ ଦେବତା ତା କହିବ ଯେ ପତି ସତୀ ପାହାଇଁ ପତି ଭୋଜ ହେ ଝଟତି କେଉଁ ଦେବତା ତା କହିବ ଯେ ପତି ସତ୍ୟ କହି ଅର୍ଥ ଟାଣ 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 କନ୍ୟାଦାନ ହେ କନ୍ୟାଦାନ କନ୍ୟାଦାନଟି ମହାପୁଣ୍ୟ ହେ ମଗ୍ରଜ ନରଦ ଅବ କନ୍ୟା ସତୀ ପାଇଁ ମୋ ଯୋଗ୍ୟ ପାତ୍ରଟି ଠିକ କରିଛି ନାରାୟଣ ନାରାୟଣ ଯୋଗ୍ୟ ପାତ୍ର ଆପଣ ଠିକ କରିଦେଇଛନ୍ତି କିନ୍ତୁ କିଏ ସେ ଯୋଗ୍ୟ ମୁଁ ଚିନ୍ତା କରିଛି ଆମ କନ୍ୟା ସତୀକୁ ନିଶ୍ଚୟ ଅର୍ପଣ କରିବା ସେଇ ଚନ୍ଦ୍ରଙ୍କ କରରେ ନାରାୟଣ ଅଗ୍ରଜ ଆମର ଏତେ ସୁନ୍ଦରୀ ସତୀକୁ ଆପଣ ଅର୍ପଣ କରିଦେବେ ସେଇ ନିର୍ମଳ ଚନ୍ଦ୍ର ଆପଣଙ୍କର ଜାଣି ରଖିବା ଉଚିତ ଅଗ୍ରଜ ଯେଉଁ ନିର୍ମଳ ଚନ୍ଦ୍ର ଆପଣ ବୋଧକ ବୋଲି କହୁଛନ୍ତି ସେ ଆଉ ନିର୍ମଳ ହୁଏ ବର୍ତ୍ତମାନ ନାହିଁ ବର୍ତ୍ତମାନ ସେଇ ଚନ୍ଦ୍ରରେ କଳଙ୍କ ଲାଗିଯାଇଛି ତା ଛଡ଼ା ଆପଣ ତ ପୂର୍ବରୁ 27 କନ୍ୟାକୁ ସେଇ ଚନ୍ଦ୍ର ହସ୍ତରେ ଅର୍ପଣ କରିଦେଇଛନ୍ତି ଆଉ ପୁଣି ସେଇ ଚନ୍ଦ୍ର ହସ୍ତରେ ଆଉ ଏକ କନ୍ୟାକୁ ଅର୍ପଣ ନା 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 ଆମ କନ୍ୟା ସତୀକୁ ନିଶ୍ଚୟ ଅର୍ପଣ କରିଦେବା ସେଇ ଦେବରାଜ ଇନ୍ଦ୍ରଙ୍କ କର ନାରାୟଣ ନାରାୟଣ ସେ ନିର୍ବୋଧ ଇନ୍ଦ୍ର ଅଗ୍ରଜ ଯେ ହେଉଛି ଏକ ବିଶ୍ୱାସୁକ୍ତ ପୁରୁଷ ଯାହାର ଚତୁର୍ପାରୁଷରେ ସଦା ସର୍ବଦା ବିଶ୍ୱା ନାରୀମାନେ କ୍ରୀଡ଼ା କରନ୍ତି ଯେଉଁ ଇନ୍ଦ୍ର ସଦା ସର୍ବଦା ଅପ୍ସରୀମାନଙ୍କର ମେଳରେ ଦିନ କାଟିଥାଏ ଏକ ବିଶ୍ୱାସକ୍ତ ପୁରୁଷ ଅସରି ଆପଣଙ୍କର କନ୍ୟାକୁ ଅର୍ପଣ କରିଦେବେ ତାହେଲେ ଆମ କନ୍ୟା ସତୀ ପାଇଁ କିଏ ଯୋଗ୍ୟପତ୍ର ହୋଇପାରିବ କିଏ ଯୋଗ୍ୟପତ୍ର ହୋଇପାରିବ ପଡ଼ିପାରିଲା ଆମ କନ୍ୟା ସତୀ ପାଇଁ ନିଶ୍ଚୟ ଯୋଗ୍ୟପତ୍ର ହେବେ ସେଇ ସ୍ୱୟଂ ନାରାୟଣ ବୈକୁଣ୍ଠାଧୀଶ ପ୍ରଭୁ ନାରାୟଣଙ୍କ କଥା ବୁଝେ ଆପଣ ନାରାୟଣ ନାରାୟଣ ଯିଏ ହେଉଛନ୍ତି ଏକ କପଟି ଲମ୍ପଟି ସେଇଭଳି ଏକ କପଟି ଲମ୍ପଟି ହସ୍ତରେ ଆପଣ କନ୍ୟାକୁ ଅର୍ପଣ କରିଦେଇ ମସ୍ତକରେ କଳଙ୍କର ମହାଟିକାକୁ ଅବଲମ୍ବନ ଅଗ୍ରଜ ଆପଣଙ୍କର ଜାଣି ରଖିବା ଉଚିତ ସେଇ ଦେବଦେବ ନାରାୟଣ ସେ ପରା ଦୁଇଟି ପତ୍ନୀ ବିବାହ କରିଛନ୍ତି ଜଣେ ହେଉଛନ୍ତି ଲକ୍ଷ୍ମୀ ଆଉ ଜଣେ ହେଉଛନ୍ତି ମାତା ସରସ୍ୱତୀ ଯେଉଁ ପରିବାରରେ ଦୁଇ ସୌତିଣୀଙ୍କ ମଧ୍ୟରେ କଳହ ଛିଡ଼ିପାରେ ନାହିଁ ସେଇଭଳି ଏକ ପରିବାରକୁ ଆପଣଙ୍କର ଅଲି ଅଲି କନ୍ୟା ସତୀକୁ ପ୍ରେରିତ କରିବେ କରନ୍ତୁ ତାହେଲେ ନାରଦ ଆମ କନ୍ୟା ସତୀ ପାଇଁ କିଏ ଯୋଗ୍ୟପତ୍ର ହେଇପାରିବ କିଏ ଯୋଗ୍ୟପତ୍ର ହେଇପାରିବ ମୁଁ କିଛି ଚିନ୍ତା କରିପାରୁନି କିଏ ଅଛି କିଏ ଅଛି ତ୍ରିପୁରା ମଧ୍ୟରେ ମୋ କନ୍ୟା ସତୀ ପାଇଁ ଯୋଗ୍ୟପତ୍ର ହେଇପାରିବ ନାରାୟଣ ନାରାୟଣ
अग्रज अच्छा तो निर्णय करी शीघ्र को आम कन्या सदी पई के योग्य पत्र होई परबो ए जगत रे एमिति जने योग्य पुरुष अछंती जे होछंती समस्तिंग ठर महान अग्रज महान धन रे महान ज्ञान रे महान सर्व तत्व रे पारदर्शिता अवलंबन करिछंती ते सत कुछ नरद अवश्य आम कन्या सदी पई एपरि योग्य पत्र अछि अवश्य से के नंती म को से के से होछंती से होछंती अरे कुहो भय कोनी कुहो हम को नेसदी बे से निश्चय योग्य पत्र होइथिबो से होछंती कैलाश शिष्य देवदेव महादेव नो नो पुनर पर से शिव नव तुंड रे उच्चारण कोले तो सही रसन अटको मौत पाटन करी देबी तेजी सपोटी देव सभा रे स्पेस वंशान रक्षक लंगला महादेव ओते देई अपमान लेबी लेबी ता ठरो मो चरम प्रतिशोध ए त्रिपुर रे ए त्रिपुर रे समस्त मुझे दियंती सम्मान एमिति के इंद्र चंद्र वरुण कुबेर आउ त्रिदेश गोडी देवता मंडली समस्ते ब्रह्माग पुत्र दक्ष प्रदापद को दियंती सम्मान इंदो से लंगला महादेव देव सभा रे मते केबे न करिला प्रणाम नारायण नारायण छड़ी बिनी तको छड़ी बिनी मो नेबी ता ठरो चरम प्रतिशोध नारायण नारायण आपण कोन कहछन अग्रज देव देव सुधर्मा सभारी आपनको कले नहीं नमस्कार ये तो भारी असना कथा पुनी जे उचंदी राजा दक्ष प्रजापति जे उचंदी सृष्टि रा सृजनकर्ता सारा लंगला श्मशानवासी शिव तांको नमस्कार देले नहीं नारायण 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 ये होची घोर अनर्थ कथा अग्रज ये होची घोर अनर्थ अवश्य अग्रज मुझाई से कैलाश खंदर को देवदेव महादेव मु पचारिबी मु अग्रज आपन को एमिति कोन दोष कले जे आपन ताकु नमस्कार कले नहि अवश्य अग्रज जाउ छी ए प्रश्न रो निश्चय मु समाधान करि आसिबी मते विदाय दियंतु ଗୋଡ଼ାଏ କଳିଆ କପଟି ନରଦ ମିଥ୍ୟା ନାମ ଜପି ବୋଲୁଛି ଏ ସଂସାର ମଧ୍ୟରେ ସିଏ ପୁଣି ମୋର ସମ୍ମୁଖରେ ପ୍ରଶଂସା କରିବ ସେ ସଂସାରବାସୀ ଲଙ୍ଗଳ ଶିବକ ଶିବକ ମୁଁ ତାକୁ କେବେ ନ କରିବି କ୍ଷମା ମଶାଇ ଦେବି ମୋ ତାକୁ ତଳ ପାହାଚରେ ଶିବ ନାମ ଲିଭାଇ ଦେବି ଏ ତ୍ରିପୁର ମଧ୍ୟରୁ ନେବି ମୋ ଅପମାନର ଚରମ ପ୍ରତିଶୋଧ ସଦୀ ପଳେଇଛି ପୁଷିଆ ତମେ ଏପରି ବ୍ୟସ୍ତ ବିବ୍ରତ ହେଇକି ଦୌଡ଼ୁଛୁ କଣ ପାଇବ ପିତା ଯାଇଥିଲୁ ଆନନ୍ଦ ମନେ ନଦୀକି ସ୍ନାନ ପାଇଁ ସ୍ନାନ ପାଇଁ ହେଲେ ହଠାତ୍ ହଠାତ୍ କଲା ଆମକୁ ବଳତ୍କାର ପିତା ଆରେ ତ ଦରବାର ସାହସ ପୁଷିଅ ଆରେ ତ ଦରବାର ସାହସ ସଦୀ ସେଇ ଭଦ୍ରାସୁର ସେଇ ଭଦ୍ରାସୁର
ପିତାମହ ବରଙ୍କ ବଳରେ ହୋଇଛି ବଳିଆନ ସେ ସେଇ ଭଦ୍ରାସୁର ପିତା ସେଇ ଭଦ୍ରାସୁର ଆଉ ଆପଣଙ୍କ କନ୍ୟା ବୋଲି ଆମେ ଦେଲୁ ମଧ୍ୟ ପରିଚୟ କିନ୍ତୁ ଆପଣଙ୍କ ନାମ ଶୁଣିବା ମାତ୍ରେ କରିଲା ଧିକାର ଗର୍ବ ଅହଙ୍କର ସେ ମୂର୍ଖ ଭଦ୍ରାସୁର ତମକୁ ଏକୁଟିଆ ଦେଖି ସେ ପଳାତା କରିବା ପାଇଁ ଚେଷ୍ଟା କରୁଥିଲ ସତୀ ତୁ ସେ ଦାନବ କବଳରୁ କିପରି ଉଦ୍ଧାର ହେଲୁ ଶୀଘ୍ର ମାର୍ଗରେ ପ୍ରକାଶ କର ଜଟିଆ ମହାଦେବ ଅଛି ସେ ଦାନବ କବଳରୁ ତୋତେ ଉଦ୍ଧାର କଲା ସହିପାରିବିନି ସହିପାରିବିନି ଏ ନିନ୍ଦା ଅପନିନ୍ଦା ମୋତେ ସେ ଦୟା ଦେଖାଇଛି ଦୟା ଦାନବ କବଳରୁ ଉଦ୍ଧାର କରି ମୋ ପ୍ରତି ସେ ଦୟା କରିଛି ମୁଁ ତାକୁ କେବେ ନ କରିବି କ୍ଷମା ଏ ସୁଧର୍ମ ସଭାରେ ମୋତେ ଦେଇଛି ଅପମାନ ମନେ ରଖ ସତୀ ତୋବି ମନେ ରଖ ପୁଷ୍ୟ ଆଉ ଜୀବନରେ କେବେ ହେଲେ ମୋର ସମ୍ମୁଖରେ ସେ ଲଙ୍ଗଳ ମହାଦେବ ନାମ ଉଚ୍ଚାରଣ କରିବ ନାହିଁ ଯଦି କେବେ ଉଚ୍ଚାରଣ କର ତାହେଲେ ମୁଁ ଭୁଲି ଯିବି ତମେ ଦୁହେଁ ମୋର କନ୍ୟା ବୋଲି କରଣ କରଣ ମୋ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଦାପ ଛୋଟ ଚହେ ଠିକ୍ ସିଏ ହିଁ କରିଥାଏ।
ଶୁଣି ଦିଅନ୍ତୁ ପିତା, ମୋ କଥା ଥରେ ଶୁଣି ଦିଅନ୍ତୁ। ଥାଉସତୀ, ପିତା ଯାହାକୁ କରୁଛନ୍ତି ଘୃଣା, କାହିଁକି କାହିଁକି ତାଙ୍କ ନା ରାମ ଧରି ପିତାଙ୍କ ମନରେ ଦେଉଛୁ ଆଘାତ? ନାନୀ, ତୁ କ ଶୁଣିପାରିଲୁ ନାହିଁ? ସେ ଲଙ୍ଗଳ ଜଟିଆ ମହାଦେବ ପିତାକୁ ଦେବସଭା ଦେଇଥିଲା ଅସମ୍ମାନ। ଭୁଲି ଯା ସତୀ, ସେ ଶିବ ନାମ ତୁଣ୍ଡରୁ ଭୁଲି ଯା ସତୀ, ଭୁଲି ଯା। ଚାଲ ପୁରକୁ ଫେରିଯିବା, ଯାଇ ମାତାଙ୍କ ପାଖରେ ଭୋଜନ କରିବା। ସତୀ ଚାଲ ପୁରକୁ ଫେରିଯିବା, ଆ ସତୀ। ନାଇଁ ପ୍ରଭୁ, ପ୍ରଭୁ ମହାଦେବଙ୍କର ନିନ୍ଦା ଶୁଣି ମୋତେ ଆଉ ଭୋଜନ କରିବା ପାଇଁ ଇଚ୍ଛା ହେଉନି। ତମେ ବୁଝିପାରିବନି ନାନୀ, ତମେ ବୁଝିପାରିବନି ସେ କଥା। ମୋ ପ୍ରଭୁ ଦେବଦେବ ମହାଦେବଙ୍କୁ ତମେ ଯେତେ ଘୃଣା ଆନନ୍ଦ ଆବର୍ଜନ କଲେ ବି ଏ ମନ ମନ୍ଦିରରେ ମୁଁ ତାଙ୍କୁ ଦେବତା କରି ପୂଜା କରି ସାରିଛି। ପିତା, ତୁମେ, ମାତା, ଏ ପୃଥିବୀର କୌଣସି ଶକ୍ତି ଏମିତି ନାହିଁ ଯେ କି ମୋ ହୃଦୟ ଭିତରୁ ଦେବଦେବ ମହାଦେବଙ୍କୁ ବାହାର କରି ଫିଙ୍ଗି ଦେବ। କାହିଁକି ନା ମୁଁ ତାଙ୍କୁ କାୟ ମନ ବାକ୍ୟ ଦେଇ ସାରିଛି। ମୋତେ ତ ଭବିଷ୍ୟତ ସବୁ ଜଳଜଳ ହେଇ ଦେଖାଯାଉଛି ନାନୀ। ମହାଦେବଙ୍କ ନାମ ଶୁଣିବା ମାତ୍ରେ ପିତା ଯେମିତି ତୀବ୍ର ହେଇ ଉଠିଲେ, ଆଗକୁ ମୋ ଅବସ୍ଥା କ'ଣ ହେବ ମୁଁ ଠିକ୍ ବୁଝିପାରୁଛି। ଆଉ ଯଦି ଦେବଦେବଙ୍କ ପାଇଁ ମୋତେ ଜୀବନ ଦେବାକୁ ପଡ଼େ, ତଥାପି ବି ମୁଁ ପଛେଇବିନି ନାନୀ, ମୁଁ ପଛେଇବିନି। କାହିଁକି ନା ଭଲ ପାଇଛି ମୁଁ ଜୀବନ ଦେ। Oh,